ଗୋଟିଏ ଛୋଟ ଗାଁରେ ଜଣେ ଚାଷୀ ରମେଶ ରହୁଥିଲା। ସେ ତା ସ୍ତ୍ରୀ ସୀତା ଓ ତାର 2 ଛୁଆ ଗୁଡୁ ଓ ପ୍ରୀତି ସହିତ ରହୁଥିଲା। ତାଙ୍କ ଘର ବାଡ଼ିରେ ଏକ ପୁରୁଣା ନିମ ଗଛ ଥିଲା। ରମେଶ ସେହି ଗଛ ତଳେ ବସି ପେପର ପଢ଼ୁଥାଏ ଓ ସୀତା ସେଠି ଲୁଗା ଶୁଖାଉଥାଏ ଓ ଛୁଆମାନେ ସେଠି ଖେଳୁଥାନ୍ତି। ସେହି ଗଛ ଏହି ପରିବାରର ଗୋଟେ ସଦସ୍ୟ ପରି ଥିଲା। ଦିନେ ରମେଶ ଭାବିଲା, ଯଦି ମୁଁ ଏହି ଗଛକୁ କାଟି ଏହାର କାଠକୁ ବିକିଦିଏ ତାହେଲେ କିଛି ପଇସା ମିଳିଯିବ। ଘରର ଛାତକୁ ମଧ୍ୟ ମୁଁ ମରାମତି କରିପାରିବି। ସୀତା କହିଲା, ଏମିତି କର ନାହିଁ। ଏହି ଗଛ ଆମ ପରିବାରର ସଦସ୍ୟ ଭଳି। ସେ ଆମକୁ ବହୁତ ଦିନରୁ ଛାଇ ଦେଇ ଆସିଛି। ହେଲେ ରମେଶ ଶୁଣିଲା ନାହିଁ। ସେ ତା ପରଦିନ କୁରାଢ଼ୀ ଆଣି ଗଛକୁ କାଟିବାକୁ ଲାଗିଲା। ଠିକ୍ ସେହି ସମୟରେ ତା ପୁଅ ଗୁଡୁ ଆସି କହିଲା, ବାବା, ଏହି ଗଛକୁ କାଟ ନାହିଁ। ଏହି ଗଛ ବିନା ଆମ ଘର ବାରି ପୁରା ଅଧୁରା ଲାଗିବ। ରମେଶ ହସି କରି କହିଲା, ଆରେ ବାପ, ଏ ତ ହେଉଛି ଗୋଟିଏ ଗଛ। ରାତି ହେଲା, ସମସ୍ତେ ଶୋଇଥାନ୍ତି। ଜୋରରେ ପବନ ହେଲା, ବର୍ଷା ହେଲା ଓ ବାହାରେ ବହୁତ ଜୋରରେ ବିଜୁଳି ଚମକିବାକୁ ଲାଗିଲା। ସୀତା ଦେଖିଲା କି ନିମ ଗଛଟି ଯେମିତି ତାଙ୍କ ଘରକୁ ଏହି ଆନ୍ଧି ତୋଫାନରୁ ରକ୍ଷା କରୁଛି ଓ ତାର ବଡ଼ ବଡ଼ ଶାଖା ଦ୍ୱାରା ସେହି ଘରକୁ ସେ କବାଟ ପରି ଘୋଡ଼ାଇ ରଖିଛି। ସକାଳୁ ଯେତେବେଳେ ସବୁ ଶାନ୍ତ ହେଲା, ରମେଶ ବାହାରି ଯାଇ ଦେଖିଲା ଗଛଟି ଭାଙ୍ଗି ନଥିଲା, କିନ୍ତୁ ତାର ଅନେକ ଶାଖା ଭାଙ୍ଗି ପଡ଼ି ଯାଇଥିଲା। ହେଲେ ସେ ଗଛକୁ ସାହାରା ଦେଇ ବଞ୍ଚାଇ ରଖିଥିଲା। ଗୁଡୁ ଧୀରେ ଧୀରେ କହିଲା, ଦେଖିଲ ବାବା, ଏହି ଗଛଟି ଆମକୁ ବଞ୍ଚାଇ ଦେଲା। ରମେଶର ଆଖିରେ ଲୁହ ଆସିଗଲା। ସେ ଗଛକୁ ଜାବୁଡ଼ି ଧରିଲା ଓ କହିଲା, ଏବେ ମୁଁ ତୋତେ କେବେ ମଧ୍ୟ କାଟିବି ନାହିଁ। ତୁ ଆମର ସତରେ ରକ୍ଷକ ଅଟୁ। ଏମିତି ବହୁତ ଦିନ ବିତିଗଲା, ବହୁତ ବର୍ଷ ବିତିଗଲା। ସେହି ନିମ ଗଛଟି ଏବେ ଅଧିକ ବଡ଼ ହୋଇଯାଇଥିଲା। ସେହି ଗଛ ତଳେ ପିଲାମାନେ ଖେଳୁଥାନ୍ତି, ବୁଢ଼ାମାନେ ବସି ଗପସପ କରୁଥାନ୍ତି ଓ ସେହି ନିମ ଗଛର ଛାଇରେ ସବୁ ଲୋକମାନେ ବସି ଆରାମ କରୁଥାନ୍ତି। ରମେଶ ସବୁଦିନ ସେହି ଗଛରେ ପାଣି ଦେଉଥାଏ ଓ ହସି କରି କହୁଥାଏ, ଯେଉଁ ଜିନିଷ ଆମକୁ ସାହାଯ୍ୟ କରୁଥାଏ ଓ ସାହାରା ଦେଉଥାଏ ତାକୁ କେବେ ମଧ୍ୟ ବାହାରକୁ ଫୋପାଡ଼ି ଦେବା କଥା ନୁହଁ। ଏହାର ଶିକ୍ଷା ହେଲା, ପରିବାର କେବଳ ମଣିଷ ଦ୍ୱାରା ବନି ନଥାଏ, ବରଂ ଯିଏ ଆମକୁ ରକ୍ଷା କରିଥାଏ, ସାହସ ଦେଇଥାଏ ଓ ସମ୍ମାନ ଦେଇଥାଏ, ସେ ମଧ୍ୟ ଆମ ପରିବାରର ଏକ ହିସ୍ସା ହୋଇଥାଏ।